समस्तों को मोर नमस्कार मु प्रभाती आज किछ कहे पे आछी फेसबुक दिने आडो आडो जानली सस्मिता मैडमकर गोटे वीडियो देखली वीडियो रे एमती कहछन दिन काम घर बसी काम करछन काम रोजगार करबा कि बहुत सारा गिफ्ट पाइबा ବସି ଏମିତି କ'ଣ କାମ କରୁଛନ୍ତି ଯେ ବହୁତ ସାରା ମାନେ ରୋଜଗାର କରୁଛନ୍ତି ଗିଫ୍ଟ ପାଉଛନ୍ତି ମୋତେ ବି ଗିଫ୍ଟ ବହୁତ ପସନ୍ଦ ଗିଫ୍ଟ ଗଲେ ମୋ ଦିଲ ଖୁସ ପୁରା ନାଇଁ ମୁଁ କହିଲି ଦେଖିବା କ'ଣ କାମ ଜାଣିବା ତ ସସ୍ମିତା ମ୍ୟାଡ଼ାମଙ୍କୁ ମେସେଜ୍ କଲି ସରି ସଂଘମିତ୍ରା ମ୍ୟାଡ଼ାମଙ୍କୁ ମେସେଜ୍ କଲି ମେସେଜ୍ କଲା ପରେ ମେସେଜ୍ ରିପ୍ଲାଏ ଦେଲେ ଆଉ ସେଠୁ ମୁଁ କଥା ହେଇ ହେଇ ସବୁ ଆସ୍ତେ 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 ସବୁ ଆମେ ଶିଖି ଶିଖି ଜାଣିଲି ଜିନିଷଟା ବହୁତ ଖୁସି ଲାଗିଲା ଜାଣି କାମ ମୁଁ ବି ଆଗ୍ରହ ହେଲି ହଁ ହଉ ମୁଁ ବି କାମ କରିବି ମୋତେ ତ ଗିଫ୍ଟ ବୋଲି ବହୁତ ପସନ୍ଦ ଗିଫ୍ଟ ପାଇବି ବୋଲି ଗିଫ୍ଟ ପାଗଳ ଗୋଟେ ମୁଁ ତାପରେ ଏମିତି କରୁ କରୁ ଆଜି ମୁଁ ମୋର ଇନକମ୍ ଆସୁଛି ମୁଁ ଆଜି ବହୁତ ସାରା ଗିଫ୍ଟ ପାଉଛି ମୋତେ ବହୁତ ଖୁସି ଅଛି ଓରିଫ୍ଲେମ୍ ପ୍ଲାଟଫର୍ମ ପାଇ ଦେଖନ୍ତୁ ମୋର ଗିଫ୍ଟ ସବୁ କ'ଣ କ'ଣ ଆସିଛି ଡିନର ସେଟ୍ କେତେ ସୁନ୍ଦର ସେ ଡିଜାଇନ୍ ଷ୍ଟିଲ୍ ଅଛି ଭିତରଟା ପୁରା ଷ୍ଟିଲ୍ର କଭରଟା ବହୁତ ସୁନ୍ଦର ମାନେ ଗ୍ଲାସ୍ ଆର ପ୍ରାଇସ୍ ଅଛି 183 টাকা ଆମେ ମାତ୍ର ତାକୁ 239 টাকার ଗୋଟେ ପାଇଥିଲି ଏଇ ଗୋଟେ ଦେଖନ୍ତୁ ଏଇଟା ମୋତେ ବହୁତ ହେଲ୍ପ କରୁଛି ଏଇ ପୁରା ପିଓର ଲେଦର୍ ଅଛି ବ୍ୟାଗ୍ଟା ମୋ ପୁଅକୁ ସ୍କୁଲ୍ ନେବା ଆଣନ୍ତି ଇଏ ମୋତେ ବହୁତ ସାହାଯ୍ୟ କରୁଛି ଓନ୍ଲି ମୋବାଇଲ୍ଟି ଠିକ୍ ପଇସା ରୁମାଲ୍ଟି ଇଏ ବହୁତ ଗୋଟେ ସାହାଯ୍ୟ କରୁଛନ୍ତି ହେଲ୍ପ କରୁଛି 9 টাকার କିଏ କେମିତି କେମିତି ଗିଫ୍ଟ ପାଇଛି ଦେଖନ୍ତୁ 9 টাকার ମୁଁ ବହୁତ ସୁନ୍ଦର ଗିଫ୍ଟ ପାଇଛି ମୋବାଇଲ୍ ଏତେ ସୁନ୍ଦର ପିଓର ଲେଦର୍ର ଆଗ୍ରହ ଥିଲେ ନା କାମ କରିବାକୁ କିଛି ବି କରିହେବ ମନରେ ଯଦି ଆଗ୍ରହ ଦୃଢ଼ ବିଶ୍ୱାସ ଅଛି ହଁ ମୁଁ କରିପାରିବି ତ ଆଗକୁ ନିଶ୍ଚିତ ଭାବେ ବଢ଼ିପାରିବ କାହିଁ କରିହେବ ସବୁକିଛି କରିହେବ ଚାହିଁଲେ ସବୁକିଛି କରିହେବ ଓଲି ସଫି ପ୍ୟାକ୍ ଏଇଟା ଆମର ବଡିକୁ ସପ୍ଲିମେଣ୍ଟ ଗୋଟେ ମାନେ ଏମିତି ଖାଦ୍ୟ ଗୋଟେ ଆଜିକାଲି ଖାଦ୍ୟରେ କ'ଣ ଖାଉ ସବୁ ଖାଉ ସାର ମାଡ଼ କିନ୍ତୁ ଏଇଟା ଆମର ବଡିକୁ ବହୁତ ସପୋର୍ଟ କରେ ଚୁଟି ଝଡ଼ୁଥିବ ସ୍କିନ୍ରେ ଦାଗ ହୋଇଥିବ ବା ବ୍ରଣ ପିମ୍ପଲ୍ ବାହାରୁଥିବ ଆଇ ଏରିଆ କଳା ପଡ଼ୁଥିବ ଏସବୁ କାମ କରି ମଲ୍ଟି ଭିଟାମିନ୍ ଅଛି ଏତେ ସବୁଥିରେ କାମ କରୁଛି ବହୁତ ଭଲ ବେନିଫିଟ୍ ହେଉଛି ମୋ ହଜବେଣ୍ଡ୍ କି ଖାଇଛନ୍ତି ତାଙ୍କର ବି ରେଜଲ୍ଟ ଭଲ ଅଛି ଆଉ ଗୋଟେ ଦେଖନ୍ତୁ ଏଇଟା ହିଁ ମୁଁ ଗିଫ୍ଟ ପାଇଛି ସିଜର ସେଟା ଭଲ ଭଲ ସବୁ ଗିଫ୍ଟ ପାଇଛି ଏଗୁଡ଼ା ମୁଁ ତ ବହୁତ ଖୁସି ଅଛି ଗିଫ୍ଟ ପାଇକି ବୋଲେ ସେ ପ୍ୟାକ୍ କହିପାରିଲିନି ଏଇଟା ଆମେ ଓନ୍ଲି ଟଙ୍କାଟରେ ପାଇଛି ଯାହା ପ୍ରାଇସ୍ ହେଉଛି 3200 ମାନେ 3300 ଦେଖାଯାଉନଥିବ 3300 ପ୍ରାଇସ୍ଟା ମୁଁ ଟଙ୍କାଟରେ ପାଇଛି ତ ମୁଁ ତ ବହୁତ ଖୁସି ଅଛି ଏଥିରେ କାମ କରି ଆଉ ଯଦି ଆପଣମାନେ ଚାହୁଁଛନ୍ତି ଆମ ସହିତ ଯୋଡ଼ି ହେବା କାମ କରିବା ପାଇଁ ତ ଆସନ୍ତୁ ଆମ ସହିତ କଣ୍ଟାକ୍ଟ କରନ୍ତୁ ଥ୍ୟାଙ୍କ ୟୁ ସଂଘମିତ୍ରା ମ୍ୟାଡ଼ାମ ଥ୍ୟାଙ୍କ ୟୁ ସସ୍ମିତା ମ୍ୟାଡ଼ାମ